ଆସନ୍ତୁ ଆଜି ଆଲୋଚନା କରିବା ଜଳସେଚିତ ମଧ୍ୟମ ଜମି ସ୍ୱଳ୍ପ ଗଭୀର ଜମି ବନ୍ୟାପ୍ଲାବିତ ଏବଂ ମରୁଡ଼ି ଜମି ପାଇଁ ଧାନ କିସମ ଓ ସାଇତା ଡାଳୁ ଧାନରେ ପୋକର ନିୟନ୍ତ୍ରଣ ବିଷୟରେ ସାଇତା ଡାଳୁଅ ଧାନରେ ପୋକ ଦେଖାଗଲେ ଏକ ଟନ ଧାନ ପିଛା ତିନୋଟି ଆଲୁମିନିୟମ୍ ଫସଫାଇଟ୍ ଟାବଲେଟ୍ ଦେଇ ଅତି କମ୍ରେ ସାତରୁ ଦଶ ଦିନ ପର୍ଯ୍ୟନ୍ତ କୋଠରୀକୁ ବନ୍ଦ କରନ୍ତୁ ଲୋକ ଚଳପ୍ରଚଳ କରୁଥିବା ଜାଗାରେ এই প্ৰয়োগ কৰোঁ নাই জলচেচিত মধ্যম স্বল্প গভীৰ বিশিষ্ট খালু জমিৰে শংকৰ জাতীয় ধান চাছ কৰিবৰ বিহন যেপৰী অজয় ৰাজলক্ষ্মী চি আৰ ধান সাতশ এক কে আই পি এচ বি একী ইত্যাদি নিৰ্ভৰযোগ্য অনুষ্ঠানৰ সংগ্ৰহ কৰি ৰখন্তু বনাপ্লৱিত ମଧ୍ୟମ ଖାଲୁଆ ଜମିରେ ବନ୍ୟାଜଳ ସହଣ କ୍ଷମତା ଥିବା କିସମ ଯଥା ସ୍ୱର୍ଣ୍ଣ ସବୱାନ ରଞ୍ଜିତ ଶବନ ବାହାଦୁର ସବୱାନ ବୀଣାଧାନ ଏଗାର ଏବଂ ସାମ୍ବାସୁରୀ ଶବନ କିସମ ଲଗାନ୍ତୁ ମରୁଡ଼ି ହେଉଥିବା ଅଞ୍ଚଳରେ ମରୁଡ଼ି ସହଣି ଶକ୍ତି ଥିବା କିସମ ଯେପରିକି ସହଭାଗୀ ଧାନ ଡି ଆର୍ଆର୍ ବୟାଳିଶ ଡି ଆର୍ ଆର୍ ଚଉରାଳିଶ ଏବଂ ସ୍ୱର୍ଣ୍ଣ ଶ୍ରେୟା ଇତ୍ୟାଦି ବିହନ ବ୍ୟବହାର କରନ୍ତୁ ଓଡ଼ିଶାର ଅଧିକାଂଶ ଜାଗାରେ ଲଘୁଚାପ ଜନିତ ବର୍ଷା ହୋଇସାରିଛି ଢିପ ଜମି ଏବଂ ବର୍ଷା ଶୀତ ଖାଲୁଆ ଜମିରେ ଜମି ପ୍ରସ୍ତୁତି କାମ ଆରମ୍ଭ କରିଦିଅନ୍ତୁ ଜମି ପ୍ରସ୍ତୁତି ସମୟରେ ମାଟିର ଉର୍ବରତା ବଜାୟ ରଖିବା ପାଇଁ ଏକର ପିଛା ଦୁଇ ଟନ ସଡ଼ା ଗୋବରଖତ ପ୍ରୟୋଗ କରନ୍ତୁ ଜୈବିକ ଉପାୟରେ ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ଧଣିଚା ବିହନ ଯେକୌଣସି ନିର୍ଭରଯୋଗ୍ୟ ଅନୁଷ୍ଠାନରୁ ସଂଗ୍ରହ କରନ୍ତୁ ଧାନ ବିହନ ବୁଣିବା ପୂର୍ବରୁ ବିହନ ବିଶୋଧନ ନିମନ୍ତେ ଏକ କେଜି ବିହନକୁ ଦଶ ଗ୍ରାମ ଟ୍ରାଇକୋଡର୍ମା ଗୁଣ୍ଡରେ ବିଶୋଧନ କରନ୍ତୁ ଏହାକୁ ଯେକୌଣସି ଭରସା ଯୋଗ୍ୟ ସଂସ୍ଥା ବା ଦୋକାନରୁ ସଂଗ୍ରହ କରନ୍ତୁ